ସବୁବେଳେ ମନେ ରଖନ୍ତୁ କି ଜୀବନରେ ହାରନ୍ତୁ ଅବା ଜିତନ୍ତୁ, କିନ୍ତୁ ପ୍ରୟାସ ସବୁବେଳେ ଜାରି ରଖନ୍ତୁ, କାହିଁକିନା ବେଳେବେଳେ ସମୟ ଠିକ୍ ରାସ୍ତାରେ ପହଞ୍ଚାଇ ଦେଇଥାଏ। ଜୀବନରେ ଆସୁଥିବା ସବୁ ଝଡ଼ ତୋଫାନ ଆମ ରାସ୍ତାକୁ କେବେ ଅଟକାଇ ନଥାଏ। କିଛି ଝଡ଼ ତୋଫାନ ଆମ ରାସ୍ତାକୁ ମଧ୍ୟ ସଫା କରି ଦେଇଥାଏ। ତ ଦୁଃଖ ସମସ୍ତଙ୍କ ଜୀବନରେ ଆସିଥାଏ, ଫରକ ଖାଲି ଏତିକି, କିଏ ସହି ଯାଇଥାଏ ଆଉ କିଏ କହି ଦେଇଥାଏ। ଯିଏ ସହି ଯାଇଥାଏ ସିଏ ଆଗକୁ ଯାଇଥାଏ, ଯିଏ କହି ଦେଇଥାଏ ସେ ଗୋଟିଏ ଜାଗାରେ ପଡ଼ି ରହିଥାଏ। ଲୋକମାନଙ୍କର କାମ, ସେମାନେ ଭଲ କଲେ କହିବେ, ଖରାପ କଲେ କହିବେ। ଯଦି ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି, ତେବେ ଲୋକଙ୍କ କଥାକୁ ନ ଶୁଣି ନିସ୍ୱାର୍ଥପର ଭାବେ ନିଜ କର୍ତ୍ତବ୍ୟ କରିଚାଲନ୍ତୁ, ବିଜୟ ନିଶ୍ଚିତ ହେବ। ଯଦି ତୁମେ ସେହି ସମୟରେ ହସି ପାରୁଛ ଯେତେବେଳେ ତୁମେ ଭିତରୁ ଭାଙ୍ଗି ପଡ଼ିଥାଅ, ବିଶ୍ୱାସ ରଖ କି ଦୁନିଆରେ କୌଣସି ବି ଶକ୍ତି ତୁମକୁ କେବେ ଭାଙ୍ଗି ପାରିବ ନାହିଁ। ଘୃଣା କରିବା ସେହି ମୂର୍ଖ ଲୋକମାନଙ୍କର କାମ, ଯେଉଁମାନଙ୍କୁ ଏହା ଲାଗିଥାଏ କି ସେମାନେ ସବୁଦିନ ପାଇଁ ଏ ଦୁନିଆରେ ବଞ୍ଚିକି ରହିବେ। ପ୍ରତ୍ୟେକ ଗରିବ ପରିବାରରେ କେହି ନା କେହି ଏମିତି ଜଣେ ବ୍ୟକ୍ତି ଥାଏ, ଯିଏ ସେହି ପରିବାରକୁ ଗରିବୀରୁ ବାହାର କରି କି ଧନୀ କରିବାରେ କ୍ଷମତା ରଖିଥାଏ। ସମୟ ସହ ଯଦି ସମ୍ପର୍କ ବଦଳିଯାଏ, ତେବେ ବୁଝିନେବ ଯେ ସେ ସମ୍ପର୍କ ସମ୍ପର୍କ ହିଁ ନଥିଲା, ଥିଲା ତ କେବଳ ପ୍ରୟୋଜନ। ସମ୍ମାନ ପାଇବାକୁ ହେଲେ ଅନ୍ୟକୁ ସମ୍ମାନ ଦେବାକୁ ପଡ଼ିଥାଏ। କାହାଠାରୁ ଜୋର ଜବରଦସ୍ତିରେ ସମ୍ମାନ ମିଳିନଥାଏ। ଯାହା ବିତିଗଲା ମନ ଦୁଃଖ କରନ୍ତୁ ନାହିଁ, ଯାହା ମିଳିଗଲା ତାକୁ ହରାନ୍ତୁ ନାହିଁ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ମନ ଖୋଲି ବଞ୍ଚନ୍ତୁ, କାରଣ କେତେବେଳେ କ'ଣ ହେବ ଜଣା ନାହିଁ। ସେଥିପାଇଁ ନିଜ ଖରାପ ସମୟକୁ ନେଇ ଚିନ୍ତା କରନ୍ତୁ ନାହିଁ, ଖାଲି ଠିକ୍ ସମୟର ଅପେକ୍ଷା କରନ୍ତୁ, କାହିଁକିନା ସମୟ ନିଶ୍ଚିତ ବଦଳିବ। ଶ୍ରୀକୃଷ୍ଣ କୁହନ୍ତି କି ଯେମିତି ପବନ ଗୋଟିଏ ଦିଗରେ ବହି ନଥାଏ, ସମୟ ସମୟରେ ବଦଳି ଯାଇଥାଏ, ଠିକ୍ ସେହିପରି ମଣିଷର ଭାଗ୍ୟ ମଧ୍ୟ ସମୟ ସମୟରେ ହିଁ ବଦଳି ଯାଇଥାଏ। ଯେମିତି ସେଥିପାଇଁ ନିଜ ଖରାପ ସମୟକୁ ନେଇ ଚିନ୍ତା କରନ୍ତୁ ନାହିଁ, ଖାଲି ଠିକ୍ ସମୟରେ ଅପେକ୍ଷା କରନ୍ତୁ, ସମୟ ବଦଳିବ ନିଶ୍ଚିତ। କାହା ଉପରେ ବି ଆଶାଠୁ ଅଧିକ ଭରସା ରଖନ୍ତୁ ନାହିଁ, କାହିଁକିନା ଲୋକ ଆପଣଙ୍କୁ ସେତିକି ମହତ୍ତ୍ୱ ଦେଇନଥାନ୍ତି ଯେତିକି ଆପଣ ତାଙ୍କୁ ମହତ୍ତ୍ୱ ଦେଇଥାନ୍ତି। ଜୀବନରେ କଠିନ ପରିସ୍ଥିତି ସମସ୍ତଙ୍କ ଭାଗ୍ୟରେ ଆସିନଥାଏ, କାହିଁକିନା ଭାଗ୍ୟ ହିଁ ଭାଗ୍ୟବାନ ଲୋକଙ୍କର ପରୀକ୍ଷା ନେଇଥାଏ। କୁହାଯାଏ କି ଛାଡ଼ିକି ଯିବା ଲୋକ ଛାଡ଼ିକି ଚାଲି ଯାଇଥାନ୍ତି, କିନ୍ତୁ ସାଥ ଦେବା ଲୋକ ପରିସ୍ଥିତି ଯାହା ବି ହେଉ ସାଥିରେ ରହିଥାନ୍ତି। ଅନ୍ୟର ଭାବନା ଠାରୁ ଅଧିକ କରିକି ଦେଖାଇବା ହିଁ ଆପଣଙ୍କର ସଫଳତା ଅଟେ। ଯଦି ଆପଣଙ୍କୁ କୌଣସି କଥାକୁ ନେଇ ଗର୍ବ ଆସୁନଥାଏ, ତେବେ ଥରେ ଶ୍ମଶାନ ଆଡ଼େ ଯାଇ ବୁଲି ଆସନ୍ତୁ, କାହିଁକିନା ସେଠାରେ ତୁମଠାରୁ ବି ଶକ୍ତିଶାଳୀ ଲୋକ ପାଉଁଶ ହୋଇ ପଡ଼ି ରହିଛନ୍ତି। ଗଛରୁ ଖସୁଥିବା ପତ୍ର ବି ଆମକୁ ବହୁତ ବଡ଼ ଶିକ୍ଷା ଦେଇଥାଏ କି ଯଦି ଜୀବନରେ ତୁମେ ବୋଝ ବନିଯିବ, ତୁମ ନିଜ ଲୋକ ହିଁ ତଳେ ପକାଇଦେବେ। ବେଳେବେଳେ ଆପଣଙ୍କୁ ସମୟ ବାହାର କରିକି ନିଜ ଦୁର୍ବଳତା ଉପରେ ଧ୍ୟାନ ଦେବାର ଅଛି। ଏହାଦ୍ୱାରା ଆପଣଙ୍କର ଅନ୍ୟକୁ ଆଇନା ଦେଖାଇବାର ଅଭ୍ୟାସ ରହିବ ନାହିଁ। ଲୋକ ଚାହାନ୍ତି କି ଆପଣ ଭଲ କରନ୍ତୁ, କିନ୍ତୁ କେବେ ଲୋକ ଏହା ଚାହିଁବେ ନାହିଁ କି ଆପଣ ତାଙ୍କଠାରୁ ଅଧିକ ଭଲ କରନ୍ତୁ ବୋଲି। ଯଦି କାହା ସ୍ୱାଭିମାନ ଉପରେ ବାରମ୍ବାର ଚୋଟ ମରାଯାଏ, ସମ୍ପର୍କ ଯେତେ ବି ମଜବୁତ ହେଉନା କାହିଁକି ତାହା ଭାଙ୍ଗି ଯାଇଥାଏ। ସଫଳ ହେବା ପାଇଁ ଏ ଦୁଇଟି ରହିବା ନିହାତି ଆବଶ୍ୟକ। ଜଣେ ସିଏ ଯିଏ ତୁମକୁ ପଛକୁ ଟାଣିଥାଏ, ଆଉ ଜଣେ ହେଲେ ସିଏ ଯିଏ ତୁମକୁ ଆଗକୁ ଯିବା ପାଇଁ ବାଧ୍ୟ